ବାହାରିଲେ ଭାଇ ଆମେ ସକାଳୁ ସକାଳୁ ବାହାରି ପଡ଼ିଲୁ ଜଳଖିଆ ଖାଇବା ପାଇଁ। ଆମେ ଏ ଜଣ ସମୟ ଭାଇ ଆଉ ମୁଁ 2 ଜଣ ବାହାରି ଗଲୁ ଜଳଖିଆ ଖାଇବା ପାଇଁ। ଆପଣ ଏବେ ଆମେ ସମୟ ଭାଇ ମୁଁ ବାହାରି ପଡ଼ିଲୁ ଯିବା ପାଇଁ। ତ ବାହାରିକି ଆମେ ରାସ୍ତାରେ ଯାଉଛୁ ଦୋକାନକୁ ଜଳଖିଆ ଆଣିବା ପାଇଁ। ମୁଁ ଆପଣଙ୍କୁ କହିଥିଲି କି ଜଳଖିଆ ଖାଇବା ପାଇଁ ଯିବି, ହେଲେ ସେଠି ନ ଖାଇକି ଆମେ ରୁମ୍କୁ ନେଇ ଆସିବୁ। ତ ନେଇ ଆସି ଆମେ ଭୁଜା ସହ ଆମେ ଖାଇବୁ ଯାହା ବି ଆଣିବୁ। ତ ଏବେ ଆମେ ପହଞ୍ଚି ଗଲୁ ଦୋକାନ ପାଖରେ। ତ ଦୋକାନ ପାଖରେ ପହଞ୍ଚି ଯାଇ ସମୟ ଭାଇ ପ୍ରଥମେ ଗାଡ଼ି ଠିଆ କଲା ପରେ ସମୟ ଭାଇ ଆଗେ ଗଲେ। ତାପରେ ମୁଁ ତାଙ୍କ ପଛେ ପଛେ ଦେଖୁଛି ଦୋକାନକୁ ଗଲି। ତ ମୁଁ ଯାଇ ଦେଖିଲି ସେଠି ଚପ୍, ବରା, ପକୁଡ଼ି, ପୁରୀ ବି ଛଣା ହେଇଥିଲା। ତ ମୁଁ ସେ ଭାଉଜଙ୍କୁ ଫଟାଫଟ କହିଦେଲି କି ଆମ ପାଇଁ ଚପ୍ ଆଉ ବରା ଦେବା ପାଇଁ। ତ ସେ ଚପ୍ ବରା ଜରିରେ ପୁରଉଛନ୍ତି। ତେବେ ପୁରେଇକି ସେ ଆମର ଲଙ୍କା ବି ପକାଇଦେଲେ 2ଟା। ତ ଲଙ୍କା ଦେଇ ସେ ଆମକୁ ସେଠି କହିଲେ କି କେତେ ଟଙ୍କା, ତ ରଖିଦେଲେ। ମୁଁ ଏବେ ସେ ଜରିଟାକୁ ନେଲି। ତ ନେଇକି ମୁଁ ଧରିଲି। ତ ସମୟ ଭାଇ ଏପଟେ ପେମେଣ୍ଟ କରିବେ ବୋଲି ଠିଆ ହେଇଛନ୍ତି। ତ ସେ ଏବେ ପେମେଣ୍ଟ କରିବେ କେତେ ଟଙ୍କା ପଚାରି। ଏଠିକାର ଭାଉଜ ଏବେ କହିଦେଲେ କେତେ ଟଙ୍କା। ତ ସମୟ ଭାଇ ଏବେ ପେମେଣ୍ଟ କରୁଛନ୍ତି। ତ ପେମେଣ୍ଟ ଏବେ କରିସାରି ଆମେ ବାହାରିଲୁ ରୁମ୍କୁ ଯିବା ପାଇଁ। ଆମେ ଏବେ ଗାଡ଼ି ପାଖକୁ ଆସିଗଲୁ। ଆଉ ସମୟ ଭାଇ ଏବେ ଗାଡ଼ି ବୁଲାଉଛନ୍ତି। ତ ଏବେ ଦେଖୁଥିବେ ସମୟ ଭାଇ ଗାଡ଼ିରେ ବସିଗଲେ। ତ ମୁଁ ବି ଏବେ ଗାଡ଼ିରେ ବସିଯିବି। ତ ମୁଁ ଏବେ ଗାଡ଼ିରେ ବସିଗଲି। ତ ବସିଗଲା ପରେ ସମୟ ଭାଇ ଏବେ ଗାଡ଼ି ଷ୍ଟାର୍ଟ କଲେ। ଷ୍ଟାର୍ଟ କରି ଆମେ ବାହାରି ଆସିଲୁ ଆମ ରୁମ୍କୁ। ଆମେ ରୁମ୍ ପାଖାପାଖି ପହଞ୍ଚି ଗଲୁଣୁ। ଦେଖୁଥିବେ ଗଣେଶ ମନ୍ଦିର ମୁଁ ଦେଖାଉଥାଏ, ସେ ଗଣେଶ ମନ୍ଦିର। ଏବେ ଆମେ ଗେଟ୍ ପାଖରେ ପହଞ୍ଚି ଗଲୁ। ଗେଟ୍ ଖୋଲିଦେଲି, ସମୟ ଭାଇ ଗାଡ଼ି ନେଇ ଭିତରୁ ପଳେଇଲେ। ତ ମୁଁ ଯାଉଛି, ଦେଖୁଥିବେ ଏବେ କିଏ ଆସୁଛି। ନେଙ୍ଗୁ ଆ ଆ ମୋ ଡେଙ୍ଗୁ ପୁରା ଖାଇବା ପାଇଁ ପୁରା ରେଡି ହେଇଯାଇଛି। ଦେଖୁଥିବେ ଖାଇବା ପାଇଁ କେମିତି ହେଉଛି। ତ ତାକୁ ଗୋଟେ ଆମେ ବରା ଗୋଟେ ଦେଇଦବା। ଆମ ଡେଙ୍ଗୁ ବରା ଖାଇକିନି ମୁଁ ଜାଣିନି। ତ ତାକୁ ମୁଁ ଦବା ଖାଉଛି କି ନାହିଁ ଖା। ଓ ଭାଇ ଦେଖୁଥିବେ ମୋ ଡେଙ୍ଗୁ ଖାଉଛି ବରା। ସେ ଖାଇଦେଲା, ତାକୁ ଆଉ ଫାଳେ ବି ଦେଇଦବା। ହଁ ସେ ଖାଉ। ଆମର ଡଗିସ୍ ଭାଇ ଭଲରେ ରହିଲେ ଆମେ ବି ଭଲରେ ରହିବା, ନା କଣ ଡେଙ୍ଗୁ? ଏବେ ମୁଁ ମୋ ରୁମ୍ରେ ପହଞ୍ଚି ଯାଇଛି। ରୁମ୍ରେ ପହଞ୍ଚିଲା ପରେ ମୁଁ ଏବେ ଖାଇବା ଆମେ ସମୟ ଭାଇ ମୁଁ କରିକି ମୁଁ ବେଲାଟା ଅଛି, ବେଲା ମୁଁ ଧୋଇ ଆଣିବି ପ୍ରଥମେ। ଯାଉଛି ବେଲାଟା ଧୋଇ ନେଇ ଆସୁଛି। ବହୁତ ଲାଗିଲାନି ଆମେ ଯେତେ ଜଲଦି ବେଲା ଧୋଇବା ସେତେ ଜଲଦି ଖାଇବା, ଠିକ୍ ଅଛି। ମୋର ଏବେ ବେଲା ଧୁଆ ସରିଲା। ମୁଁ ମୋ ରୁମ୍କୁ ଯାଉଛି। ମୁଁ ରୁମ୍କୁ ପଶିଲା ପରେ ଆମେ ଯେଉଁଠି ତଳେ ବସିକି ଖାଇବୁ, ମୁଁ ଝାଡ଼ୁଟା ନେଲି, ସେଇଠି ଝାଡ଼ୁ ମାରୁଛି। ତ ମୁଁ ଝାଡ଼ୁ ମାରିକି ପୁରା ତାକୁ ସଫା କରିଦେବି। ତ ଯେତିକି ଜାଗାରେ ବସିବୁ ଆମେ ସେତିକି ସଫା କରିଦେଇ ମୁଁ ଏବେ ଝାଡ଼ୁଟାକୁ ତ ଜାଗାରେ ଥିବା ଯେଉଁ ଜାଗାରେ ଥାଏ ମୁଁ ତାକୁ ସେଇଠି ରଖିଦେଲି। ରଖିଦେଇ ବେଲାଟାକୁ ତଳେ ବସାଇଦେଲି। ଏବେ ମୁଁ ନେଇ ଆସିବି ଭୁଜା ବୁରାକୁ। ତ ଭୁଜା ବୁରା ନେଇ ଆସି ମୁଁ ଭୁଜା ବୁରାଟା ପ୍ରଥମେ ଖୋଲୁଛି। ତ ଭୁଜା ବୁରା ଖୋଲା ସରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଏବେ ତ ଭୁଜା ବୁରା ଖୋଲିଦେଲି। ତ ଭୁଜା ବୁରା ଖୋଲିଲା ପରେ ତାପରେ ଆଉ ଗୋଟେ ଜରିରେ ଥିଲା ଭୁଜା। ତ ସେ ଜରିଟାକୁ ବି ଖୋଲିବି ଏବେ। ସେ ଜରିଟାକୁ ବି ଖୋଲିଦେଲି। ଜରିଟାକୁ ଖୋଲିଲା ପରେ ମୁଁ ଏବେ ଭୁଜା କାଢ଼ିବି। ଭୁଜା କାଢ଼ି ବେଲାରେ ଦେଇଦେଉଛି। ଏଇ ଥରେ ଦେଲି, 2 ଥର ଦେଲି। ତ 3 ଥର ଦେଲା ବେଳକୁ ଏଇ ବେଲାଟା ପୁତା ହେଇଗଲା। ତ ମୁଁ ରଖିଦେଲି ତଳେ। ରଖିଦେଇ ତାଟିଆଟା ବି ରଖିଦେଲି। ଆଉ ବୁରାଟାକୁ ମୁଁ ଗୋଟେ ସାଇଡ଼୍ କରିଦେଲି। ଚପ୍ ବରା ଜରିଟାକୁ ସେଠୁ ନେଇ ଆସିଲି। ନେଇ ଆସି ଏଇ ବରା ଦେଖନ୍ତୁ ମୁଁ ତାଟିଆରେ ମୁଁ ଏବେ ବରା ସବୁ ତାଟିଆକୁ କାଢ଼ୁଛି। ତାଟିଆକୁ କାଢ଼ୁ କାଢ଼ୁ ତାଟିଆରେ ଯେତେବେଳେ ନ ଧରିଲା ମୁଁ ତାକୁ ସେଇ ଜରି ସହ ସେମିତି ରଖି ଭାବିଲି। ଆପଣମାନେ ବି ଦେଖିପାରୁଥିବେ ସମୟ ଭାଇ ମୁଁ 2 ଜଣ ଖାଇବା ପାଇଁ ବସିଯାଇଛେ। ତ ସମୟ ଭାଇ ପ୍ରଥମେ ଲଙ୍କା ଚିଡ଼ୁଛନ୍ତି। ବରା ଗୋଟେ ଚିଡ଼ିକି ଦେଇ ସାରିଲେଣି। ତ ଆମେ ଗୋଳେଇଆ ଖାଇବା ଆମେ। ଏବେ ଆମର ଭୁଜାରେ କିଛି ଚପ୍ ଆଉ ବରା ଗୋଳେଇଲେ, ତାପରେ ତାଟିଆରେ ବି ଏଠି ଅଛି ଦେଖିପାରୁଥିବେ ଚପ୍ ବରା। ଆମେ ଖାଇବା। ଆମ ସମୟ ଭାଇ ପ୍ରଥମେ ଖାଇବା ଷ୍ଟାର୍ଟ କରିବେ। ତାପରେ ମୁଁ ବି ଷ୍ଟାର୍ଟ କରିଦେବି ଖାଇବା। ଏଇ ଚପ୍ ଆଉ ବରା ତ ବହୁତ ଟେଷ୍ଟି ଖାଆନ୍ତୁ। ଥିଲା। ଆଉ ଆପଣମାନେ ବି ଦେଖୁଥିବେ ଚପ୍ ବରା ବହୁତ ଟେଷ୍ଟି। ମୁଁ ଖାଇକି ବହୁତ ଖୁସି ହେଇଗଲି।
ଏବେ ତ ଆମେ ଖାଇବା ଆରମ୍ଭ କରିଦେଇଛୁ, ତ ମୁଁ ଖାଇସାରିଲା ପରେ ଦେଖାଉଛି ମୁଁ କ'ଣ କରୁଛି। ଏବେ ମୁଁ ଖାଇସାରି ପୁରା ରେଡ଼ି ହେଇଯାଇଛି, ମୁଁ ଏବେ ଡ୍ୟୁଟି ଯିବି, ତ ଡ୍ୟୁଟି ଏବେ ମୁଁ ଯାଉଛି। ମୁଁ ଆପଣଙ୍କୁ କହିଥିଲି କି ମୁଁ ଡ୍ୟୁଟି ଗଲା ପରେ ମୁଁ ସେଠି କୌଣସି ଭିଡ଼ିଓ କରେନି, ତ ମୁଁ ଡ୍ୟୁଟିରୁ ଆସିଲା ପରେ ମୁଁ ଆପଣଙ୍କ ସହ କଥା ହେଉଛି। ତ ମୁଁ ଏବେ ଡ୍ୟୁଟି ସାରିକି ମୋ ରୁମ୍ରେ ଆସି ପହଞ୍ଚି ଯାଇଛି। ତ ମୁଁ ଏବେ ଆପଣଙ୍କୁ ଦେଖେଇବି ମୋ ରୁମ୍ରେ କେମିତି କ'ଣ ସବୁ ଜିନିଷକୁ ସଜାଡ଼ିକି ରଖିଛି, ଦେଖୁଥିବେ। ଏପଟେ ତ ଆମର ଏଇ ବଟଲ୍ ସବୁ ପୁରା ଲାଇନ୍ ହେଇକି ଅଛି। ଏପଟେ ମୋର ଖାଇବା ବେଲା ଅଛି, ତ ଏପଟେ ମୋର ବହି ସବୁ ଅଛି, ଦେଖିପାରୁଥିବେ ବହି। ଆଉ ଏପଟେ ମୋର ବ୍ରସ୍ ବ୍ୟାଗ୍ ସବୁ ଅଛି। ମୁଁ ଆପଣଙ୍କୁ ଦେଖେଇବି ଏବେ ଗୋଟେ ବଢ଼ିଆ ଜିନିଷ, ଦେଖିପାରୁଥିବେ ଏଠି କ'ଣ ଗୋଟେ ଅଛି। ଏଠି ମୁଁ ଯେଉଁ ଆଣିଥିଲି ଯେଉଁ ଲଭ୍ ବାଲା ହାର୍ଟ ଗୋଟେ ନେଇ ଆସିଥିଲି, ତ ଏଠି ମୁଁ ଟଙ୍ଗେଇକି ରଖିଛି। ଆଉ ଏଠି ଯେଉଁ ଠେକୁଆଟାକୁ ଦେଖୁଥିବେ ସେ ବି ଅଛି। ଏ ବହୁତ ସୁନ୍ଦର, ମୋତେ ତ ଏ ବହୁତ ସୁନ୍ଦର ଲାଗୁଛି। ତ ମୁଁ ୟା ସହ ସବୁବେଳେ ଖେଳୁଛି, ଏ ବହୁତ ସୁନ୍ଦର ଦେଖାଯାଉଛି, ଏଇଟା ବି ଦେଖିଥିବେ। ଏବେ ମୁଁ ଆପଣଙ୍କୁ ଦେଖେଇ ଆମର ହାର୍ଟଟି, ଏ ଦେଖନ୍ତୁ ହାର୍ଟ, ଭାଇ ବହୁତ ସୁନ୍ଦର। ତାପରେ ଏଟାକୁ ମୁଁ ଏବେ ତୁଳିଦେବି, ତୁଳିଦେବି ମୁଁ ଆପଣଙ୍କୁ ଦେଖେଇବି ଗୋଟେ ଆଉ ଗୋଟେ ବଢ଼ିଆ ଜିନିଷ। ଏ ଦେଖନ୍ତୁ ଲାଇଟ୍, ଲାଇଟ୍ଟା ବହୁତ ସୁନ୍ଦର ଦେଖାଯାଉଛି, କପୁର ବାଲା ଲାଇଟ୍। ତ ଏବେ ଆପଣ ଦେଖିବେ ମୋ ରୁମ୍ରେ କେମିତି ମୁଁ ତାକୁ ସଜେଇକି ରଖିଛି। ସେଠି ଆମର ଠେକୁଆ କୁଆଡ଼େ ଗଲା? ମୋ ଠେକୁଆ କୁଆଡ଼େ ପଳେଇଲା? ଆମ ଠେକୁଆଟା ଏଠି ତଳେ ପଡ଼ିଯାଇଛି, ତ ମୁଁ ତାକୁ ଟିକେ ଉଠେଇକି ଝାଡ଼ିଦେଲି। ତ ମୁଁ ତାକୁ ଝାଡ଼ିକି ପୁଣି ତାକୁ ମୁଁ ତା ଜାଗାରେ ରଖିଦେବି। ଦେଖିପାରୁଥିବେ ସେ ଏଠି ଲାଇଟ୍ ଉପରେ ବସିଲା, ଏପଟେ ହାର୍ଟ ବି ଅଛି। ଆଉ ଏଠି ଆମର ଲାଇଟ୍ ଜଳୁଛି, ସେଇଟା ମୁଁ ସବୁବେଳେ ଜାଳିକି ରଖେ, ମାନେ ବହୁତ ସୁନ୍ଦର ଦେଖାଯାଏ ଜାଳିକି ରଖିବା ପାଇଁ।